କେବେ ନୁ ଏନ୍ତା ହେଲା ନବ ହେଲା ନ ଖରା ମାସନ ଟିକେ ଦେହେ ମସଲା ବାରି ହେଲା ଯେ ହେ ସଂ କବାର ଯେ ଗୋ ଆର ଆସି କରି ଛୁଆ ମାନେ କେ କାଣା ପୁସମି ବୋରି ଆର ଗୋଲ ଦଉ ବୋଇଲେ ପଚକାଇ ଏବେ ଗିଲ ହି ଗଲା ନେଇ ପାରଲା କେତେ ଦିନ ହେଲା ନ ପଡି କରି ରହିଲେ ନ ଏନ୍ତା ଯାହାକେ ଇଟା ହେଲା ନ କେତେ ଦିନ ହବା ତଥାପି ଉଠି ଉଠା ନା ପାରବା ହଁ 15-16 ଦିନ ହେଇଥିବା ନା ଉଠି ବସି ନେଇ ପାରବା ଉଠି ବସି ନା ପାରବା ନେଇ ପାରବାଟା ପରାର ଲୋକ ଦେଖିଲେ ଆରୁ ଇଟା ସବେ ଭାତ ଗୁଡାତ ଗୁଡା ଧୁ ଆନି ଆନି କରି ଦଉଛେ ଛୁଆ ମାନେ କେନ୍ତା କରୁଛନ୍ ଛୁଆ ମାନେ ପରାର ଲୋକ ଦେସେ ଛୁଆ ମାନେ ଆର ସ୍କୁଲ କେ ପଢି ଯାସେ ଯେ ଖାଇସେ ଆର ପରାର ଲୋକ ଭାତ ଦୁରେ ଦୁରେ ଦେସେ ଆର ଏ ପିଲା ମାନେ ଦେଖା ଚାହା ପରାର ଲୋକ କରୁଛି କାଣା ଲାଗୁଛେ ଏଇ ଜାଗା ଇନୁ କେ ଏଡେ ବୁଲି ହି ଯୋଉ ଚାହିଁ ଆଇ କେ ଟେକି ନଉଛେ କଥା ନ କହି ପାରୁଛେ କମାନି ଧମାନି ଲୋକ କିଏ ନେଇ କାଣ କେ ଡାକ୍ତର ଗାଁ ଯାଇ ଯାହା ସୋଚ